ସପ୍ତମ ସ୍କନ୍ଦ ଦଶମ ଅଧ୍ୟାୟ ନାରଦବାଚ। ବିଷ୍ଣୁରବର କଥା ଶୁଣି ମନେ ବିଚାରେ ବୀରମଣି, ଭକ୍ତି ଯୋଗରୁ ବିଘ୍ନ ପ୍ରାୟ ମଣି ପ୍ରହ୍ଲାଦ କଲା ଭୟ। ହସି ନୃସିଂହ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ପ୍ରହ୍ଲାଦବାଚ ନାଥ ଶୁଣ ଚକ୍ରଧର, ତୋର ସେବକ ମତେ କର। କାମେ ଆସକ୍ତି ପ୍ରାୟ ଜାଣି ବର ଯାଚିଲୁ ଚକ୍ର ପାଣି। ମୋହର ଇଚ୍ଛା ତୋର ପାଦେ, ତୁ ମତେ ନଚିନ୍ତୁ ପ୍ରମାଦେ। ଭୃତ୍ୟ ଲକ୍ଷଣ ଜାଣିବାରେ ସ୍ୱାମୀ ସ୍ୱଭାବ ଏ ସଂସାରେ। ଏ କାମେ ଭ୍ରମ ହିଁ ଭୃତ୍ୟ ଚିତ୍ତ, ମଣ ହିଁ ଭକତ ଭକ୍ତ। ସାର ଜୀବ ହୃଦେ ଗୁନ୍ଥି, ଅଭେଦ ବୀଜ କର୍ମ ଭ୍ରାନ୍ତି। ସେ କଥା ଭଲେ ଜାଣୁ ତୁଇ, ଏ ଅନୁମାନ ନ ଘଟଇ। ତତେ ଆରାଧି ପ୍ରାଣୀ ଯେବେ, ଚୋର ଆଶିଷ ଚିତ୍ତେ ଭାବେ। ଏ ଭକ୍ତ ଲକ୍ଷଣ ତା ନ ଗଣି, ଯେ ଆତ୍ମା ଚିତ୍ତେ ନ ପ୍ରମାଣି। କଣିକ ସ୍ୱଭାବ ତାହାର, ସେ କାହିଁ ତରିବ ସଂସାର। ଯେ ପ୍ରାଣୀ ଇଷ୍ଟ ଆଶା କରେ, ଭୃତ୍ୟ ନ ବୋଲି ତା ସଂସାରେ। ଯେ ସ୍ୱାମୀ ଭୃତ୍ୟ କଷ୍ଟ ଦେଇ, ତା ସ୍ୱାମୀ ପଣ ରହେ ନାହିଁ। କାମ ଭୃତ୍ୟ ମୁଁ ତୋହର, ତୁ ସ୍ୱାମୀ ଜଗତ ଈଶ୍ୱର। ରାଜାର ସେବକ ଯେ ସନେ, ବଞ୍ଚଇ ଆଜ୍ଞା ଅଲଙ୍ଘନେ। ତଥାପି ମୋର ଦୋଷ ଅର୍ଥେ, ତୋ ବାକ୍ୟ ପାଳନ ଯୁକତେ। ମାଗଇ ବର ତୋର ପାଦ, ଯେମତେ ନ ପଡ଼େ ପ୍ରମାଦ। ହେମନ୍ତ ବର ଦିଅ ମୋତେ, ତୋ ମାୟା ତରିବି ଯେମତେ। ଯେ ବର ହୃଦେ ମୋର ରହି, ବୃକ୍ଷରୋପଣ ପ୍ରାୟ ହୋଇ। ପତ୍ର କୁସୁମ ଫଳ ନିତେ, ମଙ୍ଗଳ କୁଶଳ ଜଗତେ। ସେ ବର ମୋର ହୃଦେ ରହୁ, ଭୋ ନାଥ ଏହି ବର ହେଉ। ଇନ୍ଦ୍ରିୟ ମନ ପ୍ରାଣ ଗତି, ଆତ୍ମା ସ୍ୱଭାବେ ପ୍ରୀତ ମତି। ଲାଜ ସମ୍ପଦ ତେଜ ଜ୍ଞାନ, ସତ୍ୟ ସନ୍ତୋଷ ବ୍ରତମାନ। ଯେ ଜନ ଏ ସର୍ବନାଶନ୍ତି, ସେ ଜନ୍ମ କର ଶ୍ରୀପତି। ମନ ସଂକଳ୍ପେ ଯେତେ ଥାଇ, ଯେ ଜନ୍ମେ ପ୍ରାଣୀ ତା ସଞ୍ଚଇ। ସେ ଜନ୍ମ ମିଳେ ତା ସମୀପେ, ତୋ ସୋମ ଐଶ୍ୱର୍ଯ୍ୟ କଳ୍ପେ। ହେମନ୍ତ ପ୍ରହ୍ଲାଦ ବାଣୀ, ଶୁଣି କହନ୍ତି ଚକ୍ରପାଣି। ଭଗବାନ ବାଚ ହେମନ୍ତ ଭକ୍ତି ଯେ ମୋହର, ଏ ନିଶ୍ଚେ ତାହାର ବ୍ୟବହାର। ଯେବେ ଆଶିଷ ମନେ କଳ୍ପେ, ନ ଲାଗେ ଇହ ପର ଲୋକେ। ତୋର ସଦୃଶ ଭକ୍ତ ଯେତେ, ନିଷ୍କାମେ ଅଛନ୍ତି ଜଗତେ। ତୁ ଏବେ ମୋର ବୋଲ କର, ଏ ଯେତେ କାଳ ମନ ତୋର। ଦୈତ୍ୟମାନଙ୍କ ମଧ୍ୟରେ ରହି, ଅତୁଲ୍ୟ ଭୋଗ ଭୁଞ୍ଜ ତୁଇ। ତୁ ମତେ ସର୍ବଭୂତେ ପୂଜ, ଯଜ୍ଞ ଈଶ୍ୱର ରୂପ ଭୋଜ। କର୍ମ ବିନାଶ ଯୋଗ ବଳେ, ସାଧୁ ଏ ଅବନୀ ମଣ୍ଡଳେ। ତୁ ଯେତେ ସ୍ତୁତି କଲୁ ମୋତେ, ସଂସାର ତାରଣ ନିମନ୍ତେ। ରଜନୀ ଅନ୍ତେ ପ୍ରାତ କାଳେ, ଆନନ୍ଦ ହୃଦୟ ନିଶ୍ଚଳେ। ମତେ ସ୍ମରିବ ମୋର ସଙ୍ଗେ, ପାପ ନ ଥାଉ ତାର ଅଙ୍ଗେ। ଅଶେଷ କର୍ମବନ୍ଧ ଫାଶ, ତକ୍ଷଣେ ହେଉ ତାର ନାଶ। ହେମନ୍ତେ ନର ହରି ବାକ୍ୟେ, ଅସୁର ପୁତ୍ର ମନ ସୁଖେ। ଆନନ୍ଦେ ଶିରେ କର ଦେଇ, ବୋଲଇ ଶୁଣ ଭାବ ଗ୍ରାହୀ। ପ୍ରହ୍ଲାଦ ବାଚ ଏ ତୋତେ ପ୍ରସନ୍ନେ ମାଗେ ବର, ତୁ ବର ଦାତାଙ୍କ ଈଶ୍ୱର। ତୁ ବ୍ରହ୍ମ ପ୍ରଭୁ ଚକ୍ରପାଣି, ତୋର ମହିମା ଦେବେ ଜାଣି। ପିତା ନିନ୍ଦଇ କୋପ ମନେ, ବୋଲେ ମୁଁ ଈଶ୍ୱର ଭୁବନେ। ଭ୍ରାତା ମରଣେ କୋପ ବଇ, ତୋହର ମହିମା ନିନ୍ଦଇ। ତୋ ଭକ୍ତ ତୁଲେ କରି ମୋତେ, କ୍ରୋଧେ ହିଂସଇ ଅବିରତେ। ସେ ପାପୁ ପିତାଙ୍କୁ ଧର, ଭୋ ନାଥ ମାଗେ ଏହି ବର। ଅମୃତ ପ୍ରାୟ ଦୃଷ୍ଟି ତୋର, ପଡ଼ଇ ଯାହାର ଉପର। ପବିତ୍ର ଦୃଷ୍ଟି ମାତ୍ରେ ହୋଇ, ଅଙ୍ଗେ ତୁରିତ ନର ହୋଇ। ଭଗବାନ ବାଚ କଶ୍ୟପ ମରିଚି ବିଧାତା, ସହିତ ଉଧରିଲୁ ପିତା। ଅପରେ ସର୍ବ ଋଷି ଯେତେ, ସର୍ବେ ପବିତ୍ର ତୋର ଭୃତ୍ୟେ। ତାହାଙ୍କ କୂଳେ ତୋର ଜନ୍ମ, ତୁ କଲୁ ସକଳ ପାବନ। ମୋର ଭକତ ଯହିଁ ଥାଇ, ସମଦ ରସି ଶାନ୍ତ ହୋଇ। ଜଗତେ ସାଧୁ ସେ ବୋଲନ୍ତି, ପତିତ ପବିତ୍ର କରନ୍ତି। ପ୍ରାଣୀ ହିଂସନ ତାଙ୍କ ନାହିଁ, ଯେ ଉଚ୍ଚ ନିଚେ ଦେହ ବହି। ଯେ ମୋର ଭାବେ ନିତ୍ୟ ଥାନ୍ତି, କେବେ ହେଁ ପ୍ରାଣୀ ନ ହିଂସନ୍ତି। ମୁଁ ଥାଏ ତାହାଙ୍କର ପଛେ, ସେ ମତେ ଦେଖନ୍ତି ପ୍ରତ୍ୟକ୍ଷେ। ତୁ ମୋର ଭକ୍ତ ମଧ୍ୟେ ସାର, ମୋର ବଚନ ଏବେ କର। ଭାବେ ଭକତ ଜନ ଯେତେ, ଯଜ୍ଞ କରନ୍ତି ପିତୃ ଅର୍ଥେ। ମୋ ଅଙ୍ଗ ସ୍ପର୍ଶନେ ତୋ ତାତ, ସ୍ୱଭାବେ ହୋଇଲା ମୁକତ। ପୁତ୍ର ସୋଧର୍ମ ଏବେ ତୋର, ପିତାଙ୍କୁ ପ୍ରେତୁ ପାରି କର। ବେଦ ବ୍ୟାଧିଙ୍କ ବାକ୍ୟ ଅର୍ଥେ, ପିତୃ ତର୍ପଣ କର ତୀର୍ଥେ। ମୋ ପାଦେ ମନ କର ସ୍ଥିର, ପିଣ୍ଡେ ତୁ ପିତାଙ୍କୁ ଧର। ନାରଦ ବାଚ ଏ ବିଷ୍ଣୁ ବଚନ ଘେନି ଶିରେ, ପିତାର କର୍ମ ଗଙ୍ଗା ତୀରେ। ଆନନ୍ଦେ ଅସୁରର ବଳା, ପିତୃ ତର୍ପଣେ ପିଣ୍ଡ ଦେଲା। କ୍ଷିପ୍ରେ ମିଳିଲେ ବିଷ୍ଣୁ ବାକ୍ୟେ, ପ୍ରହ୍ଲାଦ ନୃପ ଅଭିଷେକେ। ଏ କ୍ଷିତି ମଣ୍ଡଳେ କଲେ ରାଜା, ନୃପେ କରନ୍ତି ପାଦ ପୂଜା। ଅଦ୍ଭୁତ ଦେଖି ତାର କଥା, ଆନନ୍ଦ ମନେ ସେ ବିଧାତା। ସଙ୍ଗେ ଘେନିଣ ସର୍ବ ନୃପ, ମିଳିଲେ ନୃସିଂହ ସମୀପ।
ଆନନ୍ଦେ କର ଦେଇ ଶିରେ ପବିତ୍ର ବାକ୍ୟ ସ୍ତୁତି କରେ। ବ୍ରହ୍ମବାଚ୍ୟମ୍ ଏ ଭୋଦେବ ଦେବଙ୍କର ବର ଅଖିଳ ସୃଷ୍ଟି କରମ୍। ଏ ଭୂତ ଭାବନ ସର୍ବସିଦ୍ଧି ତୁନାଥ କରୁଣା ବାରିଧି। ଲୋକ ସନ୍ତାପି ଏ ଅସୁର ଭୋନାଥ କଲୁ ତୁ ସଂହାର। ମୋହର ତହୁଁ ବର ପାଇ ମୋ ସୃଷ୍ଟି ମଧ୍ୟ ମୃତ୍ୟୁ ନାହିଁ। ତପର ତେଜ ବଳେ ଦୁଷ୍ଟ ନିଗମ ମାର୍ଗ କଲା ନଷ୍ଟ। ନାଥ ତାହାକୁ ସଂହାରି ରଖିଲୁ ବେଦ ମାର୍ଗେ ଶିରି। ତାହାର ପୁତ୍ର ଭାଗ୍ୟବନ୍ତ ଦୁର୍ଲଭ ବିଷ୍ଣୁଙ୍କ ଭକତ। ତାକୁ ରଖିଲୁ ପିତା ମାରି ମରଣ ସଙ୍କଟ ଧରି। ନରସିଂହ ରୂପ ତୋର ଧ୍ୟାନେ ଚିନ୍ତିବେ ଯେତେ ନର। ସର୍ବ ସଙ୍କଟ ହେବେ ପାର ଶରଣେ ଫିଟିବ ଦୁଷ୍କର। ଶ୍ରୀ ଭଗବାନ ବାଚମ୍ ଗୁଣ ବିଧାତା ମହୁତର ସନ୍ତୋଷ ହୋଇ ଏତେ ବର। ତପ ସମାଧି ଯୋଗ ସାଧ୍ୟେ ନ ଦେବୁ ଅସୁରଙ୍କ ମଧ୍ୟେ। ଦୁଷ୍ଟ ପ୍ରାଣୀକୁ ବର ଦେଲେ ଉରଗେ କ୍ଷୀର ପାନ ତୁଲେ। ନାରଦ ବାଚମ୍ ଏ ବ୍ରହ୍ମାକୁ ବୋଲି ଏ ବଚନ ସେ ସ୍ଥାନୁ ହେଲେ ଅନ୍ତର୍ଧ୍ୟାନ। ତକ୍ଷଣେ ଶୂନ୍ୟ ବିଜେ କରି ବ୍ରହ୍ମା ପୂଜିତ ନର ହରି। ଜୟ ଶବଦ ତ୍ରିଭୁବନେ ପ୍ରହ୍ଲାଦ ଦେଖି ତ ସମନେ। ତୀରେ ବନ୍ଦିଲା ବ୍ରହ୍ମପାଦ ଭକ୍ତିରେ ହୋଇ ଗଦ ଗଦମ୍। ଶଙ୍କର ପ୍ରଜାପତି ଗଣେ ନମିଲା ଦେବଙ୍କ ଚରଣେ। ସନ୍ତୋଷ ହୋଇ ପଦ୍ମଜୋନି ସଙ୍ଗେଣ ସପ୍ତ ଋଷି ଘେନି। ପ୍ରହ୍ଲାଦ ସ୍ଥାପି ରାଜପଦେ ଦୈତ୍ୟ ଦାନବଙ୍କର ମଧ୍ୟେ। ଆଶିଷ ଦେଲେ ଦେବଗଣେ ହସ୍ତ ପ୍ରସାରି ଜଣେ ଜଣେ। ଏ ପୂଜିଲେ ବ୍ରହ୍ମା ଆଦି ମୂଳେ ଇନ୍ଦ୍ରାଦି ଦଶ ଦିଗପାଳେ। ଅସୁର ପୁତ୍ର ସୁପୂଜିତେ ସର୍ବେ ଆନନ୍ଦ ହୋଇ ଚିତେ। ସ୍ୱସ୍ଥାନେ ଗଲେ ଦେବଗଣ ଏବେ ଓ ଧର୍ମସୂତ ଶୁଣ। ଜୟ ବିଜୟ ବେନି ଭାଇ ବିଷ୍ଣୁ ଭୁବନ ଦ୍ୱାରେ ଥାଇ। ବ୍ରହ୍ମା କୁମର ସାପ ଭଳେ ଜନ୍ମ ଲଭିଲେ ଦିତି କୋଳେ। ଏ ବୈରୀ ଭାବ ହୃଦେ ଭରି ବିଷ୍ଣୁ ଦ୍ରୋହରେ କାଳ ହରି। ହରିର ହସ୍ତେ ପ୍ରାଣ ଦେଇ ପୁଣି ଜନ୍ମିଲେ ବେନି ଭାଇ। ନିକଷା ଗର୍ଭେ ଜନ୍ମ ହୋଇ ରାବଣ କୁମ୍ଭକର୍ଣ୍ଣ ଦୁଇ। ସୀତା ହରଣେ ରାମ ବାଣେ ପ୍ରାଣ ଛାଡ଼ିଲେ ଘୋର ରଣେ। ରାମ ଶରୀରେ ଦୃଷ୍ଟି ଦେଇ ପ୍ରାଣ ଛାଡ଼ିଲେ ବେନି ଭାଇ। ପୁଣି ଏ ଧରଣୀ ମଣ୍ଡଳେ ଜନ୍ମ ଲଭିଲେ ରାଜକୁଳେ। ସେ ଦନ୍ତ ବକ୍ର ଶିଶୁପାଳ ତେଜ ସ୍ୱଭାବେ ଅନର୍ଗଳମ୍। ଏ ବୈରାନୁଭୂମି ଭରି ଦେ ସାଜୁଜ୍ୟ ଲଭିଲେ ସମୂହେ। ହେମନ୍ତ ଦୁଷ୍ଟ ରାଜଗଣେ କୃଷ୍ଣେ ନିନ୍ଦିତ ରିପୁଗଣେ। ଅନ୍ତେ ପାଇଲେ ବିଷ୍ଣୁ ଗତି ଯେ ସନେ କୀଟ ପ୍ରେକ୍ଷାକୃତି। ଯେ ପ୍ରାଣୀ ଯେମନ୍ତେ ଭୋଜଇ ହୃଦେ ଭକତି ଭାବ ବହି। ସେହି ପ୍ରକାରେ ଲଭେ ଗତି ଯେ ପ୍ରାଣୀ ଯେମନ୍ତେ ଚିନ୍ତନ୍ତି। ଏବେ ଅଶୁଣ ନୃପବର ହରି ମହିମା ଅଗୋଚର। ଯେବେ ପୁଛିଲୁ ଯେଉଁ ଭାବେ ସେ ହରି ଚରିତ ପ୍ରସ୍ତାବେ। ପୂର୍ଣ୍ଣ ପ୍ରଶ୍ନ ତୋ ଅଗ୍ରତେ କହିବା ଯଥାଶକ୍ତି ମତେ। ଶ୍ରୀ ବିଷ୍ଣୁ କଥାକୁ ଯେ ରସେ ଆତ୍ମା ଅଶୁଭକୁ ବିନାଶେ। ପ୍ରହ୍ଲାଦଙ୍କ ଚରିତ ସ୍ୱଭାବେ ମହାଭାଗ୍ୟବନ୍ତ। ଜ୍ଞାନ ବୈରାଗ୍ୟ ଭକ୍ତି ବଳେ ରହିଲା ବିଷ୍ଣୁ ଆଦି ମୂଳେ। ବିଷ୍ଣୁର ସ୍ୱର୍ଗ ସ୍ଥିତି ଅନ୍ତ ଯେ ଗୁଣ କର୍ମାନୁବର୍ଣ୍ଣିତ। ଏ ଦେବମାନଙ୍କର ସ୍ଥାନ କେବେ ନୁହଁ ହିତବାନ। ହରି ଭଜନ ବିପରୀତ ଏ ବିଷ୍ଣୁ ଜନକର ମତ। ଅଜ୍ଞାନେ ବୈଷ୍ଣବ ଧର୍ମ ଅଶେଷ ଆଦି ଆତ୍ମା କର୍ମ। ବିଷ୍ଣୁ ମହିମା ପୁଣ୍ୟ ଜାଣି ଯେ ନର ଶ୍ରୁତି ମାର୍ଗେ ଶୁଣି। ଲୋକେ କହନ୍ତି ସୁଧାର ସେ ସର୍ବଦୁରିତ ସେ ବିନାଶେ। ଏ ଆଦି ପୁରୁଷଙ୍କ କଳା ଶ୍ରୀ ନୃସିଂହଙ୍କ ରୂପ ଲୀଳା। ଅସୁର ପତିବଧ ବାଣୀ ଯେ ମୁଖେ କହେ ନିତ୍ୟ ଶୁଣି। ସନ୍ତୋଷେ ସର୍ବଗୁଣ କଥା ଅଶେଷ ମୁନି ମଧ୍ୟ ଜ୍ଞାତା। ପ୍ରସ୍ତାବେ ଶୁଣି ଜନ ମଧ୍ୟ ନିର୍ଭୟ ଯାନ୍ତି ବିଷ୍ଣୁ ପାଦେ। ତୁଜେ ପାଣ୍ଡବ କୂଳେ ଜାତ ତ୍ରୈଲୋକ୍ୟ ମହାଭାଗ୍ୟବନ୍ତ। ଲୋକେ ପବିତ୍ର ମୁନି ଗଣେ ତୋର ଭୁବନେ ଅନୁକ୍ଷଣେ। ଖେଳନ୍ତି ଘେନି ତୋର ଭାବ ତୋ ଗୃହେ ବସେ ପଦ୍ମନାଭ। ଯାର ମହିମା ଦେବ ଗଣେ ଲୋଡ଼ି ନ ପାନ୍ତି ଭବ ବଣେ। ଯେ ବ୍ରହ୍ମ ନିର୍ମାଣ ଦୁର୍ଲଭ କୈବଲ୍ୟ ମୁକ୍ତି ଅନୁଭବ। ପ୍ରାୟ ଶ୍ରୁଧ ତୋର ଅଶେଷ ମଙ୍ଗଳ ଆକାର। ସକଳ ଆତ୍ମା ସେ ପୁରିତ ଅଶେଷ ଗୁରୁ ଦୈବତ। ଯାହାର ମହିମା ବର୍ଣ୍ଣନେ ଭବ ବିରଞ୍ଚି ଆଦି ଜନେ। ଏ ବିଷ୍ଣୁ ବୁଦ୍ଧିରେ ଭାବ ଚିନ୍ତି କେବେ ଚିହ୍ନି ନ ପାରନ୍ତି। ମୌନେ ଭକ୍ତି ଯୋଗେ ପୂଜି କେବେ ନ ପାରନ୍ତି ଖୋଜି। ସେ ବୈଷ୍ଣବ ଜନଗତି ତା ପାଦେ ରହୁ ମୋର ମତି। ସେ ହରି ତୋତେ ଦୟା କରି ତୋ ନାମ ଜଗତେ ବିସ୍ତାରି। ପୂର୍ବେ ଯେ ଦେବାସୁର ଯୁଧେ ରୁଦ୍ରଙ୍କୁ ରଖିଲେ ପ୍ରସ୍ତାବେ। ଏ ବାକ୍ୟ ମୁନି ମୁଖ ଶୁଣି କପାଳେ ଦେଇବେନି ପାଣି। ଯୁଧିଷ୍ଠିର ବାଚମ୍ ଏ ବୋଲେ ନାରଦ ମୁଖ ଚାହିଁବ ମୁନି ମତେ କର ତ୍ରାଇ। କହ ଯେ ବଣ କାଳେ ହରିଦେବଙ୍କ ଶଙ୍କା ଦୂର କରି। ଅସୁର ବଳ କଲେ ନାଥ ଯେ ହରି ଜଗତେ ବିଶ୍ୱାସ। ହେମନ୍ତ ଧର୍ମ ସୁତ ବାଣୀ ଶୁଣି କହନ୍ତି ବ୍ରହ୍ମ ମୁନି। ପୂର୍ବେ ଯେ ଦେବାସୁର ରଣେ ଯୁଧେ ଜିଣିଲେ ଦେବଗଣେ। ଅସୁରେ ପଳାଇ ବିଷାଦେ ମୟ ଦୈତ୍ୟ ବେନି ପାଦେ। କାତରେ ପଶିଲେ ଶରଣ ଭୟେ ସକଳ ଦୈତ୍ୟଗଣ। ମୟ ଦୈତ୍ୟ ତାହା ଚାହିଁ ଅସୁର ଗଣେ ଦୟା ବହି। ଏ ବିମାନ କଲା ତିନି ପୁର ଭିତରେ ଘୋର ଅନ୍ଧକାର। ଚନରୋପ୍ୟ ଲୋହମୟେ ଦେଖି ତ୍ରିଦଶେ କଲେ ଭୟେ। ଏ ରଖି ନ ପାରି ତାକୁ ବଲେ ପଡ଼ିଲା ଅପମୃତ୍ୟୁ ତୁଲେ।
ତର୍କଲୋଭ ପରିଚ୍ଛଦ ପୂରିତ ଶେଷ ଆୟୁଧ। ସେ ରଥେ ବସି ଦୈତ୍ୟ ଗଣେ ଦେବଙ୍କୁ ଆବୋରିଲେ ରଣେ। ତିନି ଭୁବନେ ଲୋକ ଶିରି ନାଶନ୍ତି ବୈରୀ ସୁମରି। ଆକୁଳେ ତ୍ରିଭୁବନ ଲୋକେ ବିଷ୍ଣୁ ଭଜିଲେ ଅତିରେକେ। ସଙ୍କଟୁ ରଖ ନାରାୟଣ ତୋ ପାଦେ ପଶିଲୁ ଶରଣ। ଏ ଭୁବନେ ରହି ନ ପାରିଲୁ ଅସୁର ଭୟେ ପଳାଇଲୁ। ତ୍ରିପୁରେ ଥାଇ ଦୃଷ୍ଟି ମାତ୍ରେ ଲୋକେ ନାସିଲେ ଶସ୍ତ୍ରାଘାତେ। ଶୁଣି ଈଶ୍ୱର ତୋଷ ମନେ ବୋଲନ୍ତି ମଧୁର ବଚନେ। ଭୟ ନ କର ତୁମ୍ଭେ କେହି ଅସୁର ସଂହାରିବି ମୁହିଁ। ମତେ କହି ତ୍ରିଲୋଚନ ହସ୍ତେ ଘେନିଲେ ସରାସନ। ସର ସମୂହର ବିଜେନେ ଧରି ବିନ୍ଧିଲେ କୋପ ମନେ। ଏ ରୁଦ୍ର ନାରାଚ ତେଜମୟେ ପଡ଼ିଲା ଅସୁରଙ୍କ ଦେହେ। କର ହୃଦୟ ଶିର ଛିଡ଼ି ପଡ଼ିଲେ ଭୂମି ପଥ ମାଡ଼ି। ଜୀବନ୍ତେ ପଡ଼ିଲେ ଥୋକାଏ ଘୋର ପ୍ରଚଣ୍ଡ ମହାଭୟେ। ମୟ ଦୈତ୍ୟ ଦେଖି ତାହା ଅସୁର ବଳେ କରି ମାୟା। ମିଳିଲାସୁରଙ୍କ ସମୀପେ ପ୍ରହାର କଲା ସର କୋପେ। ଏ ଅମୃତ ରସ ଜଳ ସଙ୍ଗେ ଲାଗିଲା ଅସୁରଙ୍କ ଅଙ୍ଗେ। ଏ ବଜ୍ରର ପ୍ରାୟ ଦେହ ଧରି ଉଠିଲେ ଘୋର ନାଦ କରି। ଅସୁରେ ଉଠି ଧାତିକାରେ ଯୁଜିଲେ ଦେବଙ୍କ ସଙ୍ଗରେ। ଯୁଜନ୍ତି ନାନା ଶସ୍ତ୍ର ଧରି ଶବଦେ କମ୍ପେବ ସୁନ୍ଦରୀ। ଏ ଭୟେ ପଳାନ୍ତି ଦେବଗଣ ଡାକନ୍ତି ରଖ ନାରାୟଣ। ଦେଖି ଶଙ୍କର ମନ ଦୁଃଖେ ଭଗ୍ନ ସଂକଳ୍ପ ଅତିରେକେ। ବିମୁଖ ଦେଖିଣ ଶଙ୍କର ଉପାୟ କଲେ ଚକ୍ରଧର। ବ୍ରହ୍ମାକୁ ବର୍ଷା ରୂପ କରି କୃଷ୍ଣ ସୁରଭି ରୂପ ଧରି। ଏ ବଦନ ରସ କୂପେ ଭରି ନିଶେଷ ପାନ କଲେ ହରି। ଯେତେ ଅସୁର ବଳିଥିଲେ କେହି ନିରୋଧି ନ ପାରିଲେ। ଚାହିଁ ଅସୁରଙ୍କ ବଦନ ବୋଲନ୍ତି ପ୍ରଭୁ ତ୍ରିଭୁଲୋଚନ। ଦେବ ଅସୁର କିବା ନର କର୍ମକୁ ନୁହନ୍ତି ଈଶ୍ୱର। ଯେ ଜନ ନିତ୍ୟ କର୍ମ କରେ ସେ କର୍ମ ଅତି ବଳିଆରେ। ସେ ନିଶ୍ଚୟ ଲୋଭକୁ ନ କରେ କେବା ନିବାରି ତାକୁ ପାରେ। ତକ୍ଷଣେ ପ୍ରଭୁ ନର ହରି ରୁଦ୍ର ଶରୀରେ ତେଜ ଭରି। ସେ ବିଷ୍ଣୁ ଶକ୍ତି ବଳେ ବଳ ତେଜ ବିରାଜେ ଅନର୍ଗଳ। ବୈରାଗ୍ୟ ଜ୍ଞାନ ଧର୍ମ ରନ୍ଧି ତପ ପ୍ରକ୍ରିୟା ବିଦ୍ୟା ସିଦ୍ଧି। ଏ ସପ୍ତ ଗୁଣ ସପ୍ତ ତେଜ ରଥ ସାରଥି ମହାଧ୍ୱଜ। କୋଦଣ୍ଡ ଧନୁ ତୃଣ ସ୍ୱର ରୁଦ୍ରଙ୍କୁ ଦେଲେ ଦାମୋଦର। ଏ ଆଦି ନାନା ଶସ୍ତ୍ର ଯେତେ ରୁଦ୍ରଙ୍କୁ ଦେଲେ ଦେବନାଥେ। ମର୍ମ ବିଭାତି ବ୍ରହ୍ମସ୍ୱର କରେ ଧଇଲେ ଧନୁସର। ମଧ୍ୟାହ୍ନ ସମୟେ ଶଙ୍କର ରଥେ ଉଠିଲେ କୋପଭର। ଅନଳ ବାଣ ସର୍ବ ବିନ୍ଧି ସର୍ବ ଅସୁର ବଳ ରୁନ୍ଧି। ତ୍ରିପୁର କଲେ ସେ ଦହନ ହରଷ ଦେବଙ୍କର ମନ। ବିମାନ ଶତ ଶତ ଶୂନ୍ୟେ ଦୁନ୍ଦୁମି ବାଦ୍ୟ ନାଦ ଘନେ। ରୁଦେବତା ସିଦ୍ଧ ଗଣେ ପୁଷ୍ପ ବରସେ ତତ୍କ୍ଷଣେ। ତୁମ ବୃଷ୍ଟି ରୁଦ୍ର ଶିରେ ଜୟ ଶବଦ ନିରନ୍ତରେ। ଆନନ୍ଦ ମନେ ସୁଭକ୍ଷଣେ ନୃତ୍ୟନ୍ତି ଅପସରା ଗଣେ। ଏହି ପ୍ରକାରେ ତିନି ପୁର ଦହନ କଲେ ଦେବହର। ବ୍ରହ୍ମାଦି ଦେବେ କଲେ ସ୍ତୁତି ସ୍ୱଗୃହେ ଗଲେ ଉମାପତି। ଏହି ପ୍ରକାରେ ନରହରି ମାୟା ମନୁଷ୍ୟ ରୂପ ଧରି। ମୁନି ବର୍ଣ୍ଣିତ ତାହା ଗୀତେ ଯେ କର୍ମ କଲେ ହେ ଜଗତେ। ଏ ଲୋକ ପବିତ୍ରତା ମହିମା ଏଣୁ କେ କହେ ଗୁଣ ସୀମା। ବୋଲଇ ବିପ୍ର ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ସପ୍ତମ ସ୍କନ୍ଧେ ଏହା ଶୁଣି ମାୟା ସଂସାରୁତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତେ ବୟାସିକ୍ୟାଂ ସପ୍ତମ ସ୍କନ୍ଧେ ନୃସିଂହ ପ୍ରସନ୍ନେ ପ୍ରହ୍ଲାଦ ବରଲାଭେ ନାମ ଦଶମ ଅଧ୍ୟାୟ। ବୋଲାନନ୍ଦେ କବାର ହରି ହରି ବୋଲ।